ପିଲାମାନେ ମୋର ଏହି ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଯେତେବେଳେ ଛୋଟ ଥିଲି ମୋ ଆଈମାଠୁ ମୁଁ ବହୁତ ଗପ ଶୁଣିଛି। ତୁମେମାନେ ବି ତୁମ ଆଈମାଠୁ ବହୁତ ଗପ ଶୁଣୁଥିବ। ଗପ ଦ୍ୱାରା ଆମେ ବହୁତ ଜିନିଷ ଶିଖିଥାଉ। ଆଜି ମୁଁ ତୁମକୁ ଏକ ସୁନ୍ଦର ଗପଟିଏ କହିବି, ଯାହାଦ୍ୱାରା ତୁମେ କିଛି ଶିଖିପାରିବ। ଗପଟିର ନାଁ ହେଉଛି ଚତୁର କୁକୁଡ଼ା। ଏକ ସୁନ୍ଦର ପାହାଡ଼ ତଳେ ଝରଣାଟିଏ ଝରଝର ହୋଇ ବହି ଯାଉଥାଏ। ସେହି ପାହାଡ଼ ତଳେ ଏକ ସୁନ୍ଦର ଗାଁଟିଏ ଥିଲା। ସେ ଗାଁର ଲୋକମାନେ ବହୁତ ଭଲ ଥିଲେ। ସେ ଗାଁରେ ହୀରା ନାମକ ଏକ କୁକୁଡ଼ା ରହୁଥିଲା। ସେ ସବୁଦିନ ସକାଳୁ ରାବ ଦେଇ ଗାଁର ଲୋକମାନଙ୍କୁ ନିଦରୁ ଉଠାଉଥାଏ। ସେହି ଗାଁରେ ଲାଲୁ ନାମକ ଏକ କୁକୁର ମଧ୍ୟ ରହୁଥିଲା। କୁକୁଡ଼ା ଓ କୁକୁର ଦୁଇ ସାଙ୍ଗ। ସେମାନେ ଏକାଠି ଖେଳୁଥିଲେ, ବୁଲୁଥିଲେ, ଖାଉଥିଲେ ଓ ପରସ୍ପରକୁ ବିପଦ ସମୟରେ ସାହାଯ୍ୟ ମଧ୍ୟ କରୁଥିଲେ। ସେହି ପାହାଡ଼ ପାଖରେ ଏକ ଛୋଟ ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲରେ ଏକ ଗଧିଆ ରହୁଥିଲା। ଥରେ ସେ ଗାଁକୁ ଆସିଥିବା ସମୟରେ ହୀରାକୁ ଦେଖିଲା। ହୀରା ଗୋଟିଏ ଘର ଚାଳରେ ବସିଥାଏ ଓ ଲାଲୁ ତା ପାଖରେ ଠିଆ ହେଇଥାଏ। ହୀରାକୁ ଦେଖି ଗଧିଆର ପାଟିରୁ ଲାଳ ବୋହିଲା। ସେ ମନେ ମନେ ହୀରାକୁ ଖାଇବା ପାଇଁ ଉପାୟ ପାଞ୍ଚିଲା। ଦିନେ ଲାଲୁ କୁଆଡ଼େ ଯାଇଥାଏ। ଗଧିଆ ହୀରା ପାଖକୁ ଆସିଲା ଆଉ କହିଲା, କୁକୁଡ଼ା ଭାଇ, ଚାଲ ଆମେ ମିତ ବସିବା। ମିଳିମିଶି ଖେଳିବା, ଗାଇବା ଆଉ ନାଚିବା। କୁକୁଡ଼ା ମନେ ମନେ ଭାବିଲା, ହଁ, ଏ ଗଧିଆ ମୋତେ ଖାଇବା ପାଇଁ ଆସିଛି। କିନ୍ତୁ ହୀରା ଗଧିଆର ଚାଲାକି ବୁଝିପାରିଲା। ସେ କହିଲା, ଯଦି ତୁମର ସ୍ୱର ମୋ ସ୍ୱରଠାରୁ ଅଧିକ ହୁଏ ତାହେଲେ ଆମେ ମିତ ବସିପାରିବା। ଗଧିଆ କହିଲା, ଏଇ କଥା, ଠିକ୍ ଅଛି। ଏହା କହି ଜୋରରେ ଶବ୍ଦ କରିବାକୁ ଲାଗିଲା। ତାର ଶବ୍ଦ ଶୁଣି ଲାଲୁ ଦୌଡ଼ି ଆସିଲା। ଲାଲୁ ଆସୁଥିବାର ଦେଖି ଗଧିଆ ଭୟରେ ଦୌଡ଼ି ଜଙ୍ଗଲକୁ ପଳାଇଗଲା। ସେହିଦିନଠାରୁ ହୀରା ଓ ଲାଲୁ ମଧ୍ୟରେ ସମ୍ପର୍କ ଆହୁରି ଘନିଷ୍ଠ ହୋଇଗଲା।